ତେଣୁ ମୁଁ ଆଗରୁ ବି କହିଥିଲି ଆପଣଙ୍କୁ, ଏ ସିଚୁଏସନ୍ ଆସିବ ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ଲୋକମାନେ ଯାହା କରୁଛନ୍ତି ତ କରୁଛନ୍ତି, କିଛି ଖାମଖିଆଲି କରୁଛନ୍ତି, କିନ୍ତୁ ପ୍ରଶାସନର ବି ଆଗରୁ ଯୋଉ ଯୋଉ ପଦକ୍ଷେପ ନେବା କଥା ସେମାନେ ଆଗରୁ ଗୋଟେ ବର୍ଷେ ହେଲାଣି ଯଦି ସେଇଥିରୁ ଶିଖି ନାହାନ୍ତି ଏମାନେ, ଯଦି ଏବେ କହିବେ ଯେ ଏବେ ଆଉ ଥରେ ଲକଡାଉନ ସଟଡାଉନର ଆଉ ଥରେ ଯୋଉ ଜିନିଷଟାକୁ କରିବା ପାଇଁ ଏମାନେ ଯାଉଛନ୍ତି, ଏ ଜିନିଷ କାହିଁକି ଆସିଲା? ଏମାନେ ଆଗରୁ ଦେଖନ୍ତୁ ଗୋଟେ ଛୋଟିଆ ଜିନିଷ ଗୁଡାକ, ମାନେ ଅକ୍ସିଜେନ୍ ପ୍ଲାଣ୍ଟ ଗୁଡା ତିଆରି କରିପାରୁନାହାନ୍ତି, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରୁନାହାନ୍ତି, ଗୋଟେ ଷ୍ଟାଫ୍ ରଖିପାରୁନାହାନ୍ତି, ଷ୍ଟାଫ୍ ଏମାନଙ୍କ ପାଖରେ ପଇସା ଅଯଥାରେ ଡିଫରେଣ୍ଟ ଜାଗାରେ ଖର୍ଚ୍ଚ କରୁଛନ୍ତି। ଆଜି ଯୋଉଟା ମୁଁ ଦେଖୁଛି ଅନ୍ୟ ଜାଗାରେ, ସବୁ ଜାଗାରେ ଯୋଉଟା ଭ୍ୟାକ୍ସିନେସନ ଫ୍ରି ହଉ ହେବା କଥା, ମୁଁ ଆଗରୁ ବହୁତ ଥର କହିଛି ଯେ 18 ବର୍ଷଠୁ ଉର୍ଦ୍ଧ ସମସ୍ତଙ୍କୁ ଟୀକାକରଣ କରାଯାଉ ଆଉ ଫ୍ରି ନ ଫ୍ରି ଦିଆଯାଉ ଗଭର୍ଣ୍ଣମେଣ୍ଟରେ। ଯଦି ଚାହିଁବେ କିଛିଟା ପଇସା ଦେଇକରି ମିନିମମ ପ୍ରାଇସ ଫର୍ ସର୍ଭିସ ଚାର୍ଜ ଟୁ ଦି ପ୍ରାଇଭେଟ ହସ୍ପିଟାଲ, ତାଙ୍କୁ ଦେଇକରି ମଧ୍ୟ ସେମାନଙ୍କୁ ପୁରା ଟୀକାକରଣରେ ସହଯୋଗ କରିବା ପାଇଁ ସରକାର ଅନୁରୋଧ କରନ୍ତୁ। ଆମର ପ୍ରାଇଭେଟ ଆସୋସିଏସନ ପ୍ରାଇଭେଟ ହସ୍ପିଟାଲ ସେମାନେ ନିଶ୍ଚିତ ଆଗେଇ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଟୀକାକରଣ କରିବା ପାଇଁ ପ୍ରସ୍ତୁତ ଅଛୁ, ଆମେ ଏତେ ପଇସା ଦରକାର ନାହିଁ ଆମକୁ। ଆଜ୍ଞା, 400-600 ଟଙ୍କା କଣ କଥା କହୁଛନ୍ତି? ଗୋଟେ ଲୋକ କୋଉଠୁ ଆଣିବ 400 ଟଙ୍କା? ଆଜି 250 ଟଙ୍କା ଦେବା ପାଇଁ ପ୍ରାଇଭେଟ ହସ୍ପିଟାଲ ପାଇଁ ଲୋକ ଆସୁନଥିଲେ, ଆପଣ ଭାବୁଛନ୍ତି 600 ଟଙ୍କା ଦେବା ପାଇଁ ଆସିବେ ଲୋକ? କି ଆଶ୍ଚର୍ଯ୍ୟ କଥା, 400 ଟଙ୍କା ଗଭର୍ଣ୍ଣମେଣ୍ଟରେ ଦେବେ? ଗଭର୍ଣ୍ଣମେଣ୍ଟରେ ହୁଏତ ସେମାନେ 400 ଟଙ୍କା ଫ୍ରି କରିଦେଇ ପାରନ୍ତି, କିନ୍ତୁ ପ୍ରାଇଭେଟରେ କୌଣସି ପ୍ରକାରେ ବହୁତ କମ୍ ଲୋକ ଅଛନ୍ତି ଯୋଉମାନେ ସ୍ୱେଚ୍ଛାକୃତ ଭାବରେ ଭ୍ୟାକ୍ସିନେସନ ଦେବା ପାଇଁ 600 ଟଙ୍କା ଦେବା ପାଇଁ କିଏ ପଛକୁ ଦେବେ ନାହିଁ। କିନ୍ତୁ ସେଇଟା ହଉଛି ଓନ୍ଲି 5% ଲୋକ, 5%, ବାକି ଲୋକ କୁଆଡେ ଯିବେ? ଆଜ୍ଞା, ଦିସ୍ ଇଜ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ଜନସାଧାରଣ ଏତେ ଗରିବ ଅଛନ୍ତି, 60-70% ଯୋଉଟା ମ୍ୟାଡାମ କହିଲେ, ସେଥିରେ ସବୁ ଲୋକ କୋଉଠୁ ପଇସା ଆଣିକି ଦେବେ? ଡକ୍ଟର ସାହୁ, ରାଜ୍ୟ ସରକାର ବହୁତ ବାହାବା ନେଇଛନ୍ତି ଯେ କୋଭିଡ ମ୍ୟାନେଜମେଣ୍ଟରେ ପୁରା ଦେଶରେ ନମ୍ବର ୱାନ୍ ବୋଲି ଏବଂ ସବୁଠୁ ଭଲ ମ୍ୟାନେଜମେଣ୍ଟ କରିଛନ୍ତି ବୋଲି। କିନ୍ତୁ ଯଦି ଆମେ ତାଲିକା କରିବା, ଯେତେବେଳେ କେନ୍ଦ୍ର ସରକାର ଘୋଷଣା କଲେ ଯେ ମେ 1 ତାରିଖ ପରଠୁ 18-45 ବର୍ଷ ବ୍ୟକ୍ତିବିଶେଷକୁ ଟିକା ପ୍ରଦାନ କରାଯିବ, ତାଲିକାର ଅନେକ ପଛରେ ରାଜ୍ୟ ସରକାର ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କରିପାରିନାହାନ୍ତି ମାଗଣା ଟିକାର ବ୍ୟବସ୍ଥା। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ଆସାମ, ସିକ୍କିମ, କେରଳ, ଏମିତି ଗୁଡ଼ାଏ ରାଜ୍ୟ ଘୋଷଣା କରିସାରିଲେଣି। ଅପେକ୍ଷା କରିଛନ୍ତି ରାଜ୍ୟବାସୀ ଯେ ରାଜ୍ୟ ସରକାର ବି ଘୋଷଣା କରିବେ ଫ୍ରି ଟିକା। ମ୍ୟାଡାମ, ମୁଁ ଆପଣଙ୍କୁ ଏଇଥିରେ ଆଉ ଗୋଟେ ବି କହୁଛି, ଏଇଥିରେ ନା ଟୀକା ବି ଏମାନେ ମାହାଳିଆ ଦେଇପାରିବେ। ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆୟୁଷ୍ମାନ ଯୋଜନା ଅଛି, ସେଇଟା ଲାଗୁ କଲେ ବି ଲୋକ ବେନିଫିଟ ପାଇଯାଆନ୍ତେ। ପଇସା କାହିଁକି ଦେଇକିରି ଲୋକ ଖର୍ଚ୍ଚ କରିକିରି ପ୍ରାଇଭେଟ ଏ ଯୋଉ ଆଇସିୟୁ ଭିତରେ ପଶିବେ କାହିଁକି? ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେ ଯଦି ଆଇସିୟୁରେ ସେ ପଇସାଟା ଯଦି ଆୟୁଷ୍ମାନ ଭାରତ ଯୋଜନାରେ ଯଦି ଲାଗୁ ହେଇଯାଆନ୍ତା, ହୁଏତ ସବୁ ଲୋକ ଫ୍ରି ପାଇଯାଆନ୍ତେ। ସେ ଗରିବ ହଉ, ଧନୀ ହଉ, ମିଡିଲ କ୍ଲାସ ହଉ, ସମସ୍ତେ କାହିଁକି ଫ୍ରି ପାଇବେନି? ସେ ପ୍ୟାଣ୍ଡେମିକ ସିଚୁଏସନ, ଏ ଗୋଟେ ନ୍ୟାସନାଲ କ୍ୟାଲାମିଟି, ଗୋଟେ ଏମିତି ଗୋଟେ ସିଚୁଏସନ ଆସିଛି ଆମେ ଯୋଉଥିରେ କି ସମସ୍ତେ ହଇରାଣ ହଉଛନ୍ତି, ଖାଲି ଗରିବ ଲୋକ ନୁହନ୍ତି, ମିଡିଲ କ୍ଲାସ ବି ହଇରାଣ ହଉଛନ୍ତି।